ଆଜିର କଲାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ବିଷୟ ହେଉଛି ଇନ୍ଦ୍ରଧନୁ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଭଉଣୀଟିଏ ଭାଇକୁ ଆକାଶରେ ଇନ୍ଦ୍ରଧନୁ ଦେଖାଉଛନ୍ତି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ହେଲା, ଏପରି ଅଭ୍ୟାସ କରିବା। ତାପରେ ଆଜିର ପ୍ରଶ୍ନ ହେଉଛି, ଇନ୍ଦ୍ରଧନୁ କେତେବେଳେ ଦେଖାଯାଏ? ଇନ୍ଦ୍ରଧନୁ କେତେବେଳେ ଦେଖାଯାଏ? ବର୍ଷା ଛାଡ଼ିଗଲା ପରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ କେଉଁଠି ଦେଖାଯାଏ? ଇନ୍ଦ୍ରଧନୁ ଆକାଶରେ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ କିପରି? ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ତାପରେ ଭାଇ ଭଉଣୀ ଆକାଶରେ କ'ଣ ଦେଖୁଛନ୍ତି? ଭାଇ ଭଉଣୀ ଆକାଶରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଆକାଶରେ କ'ଣ ଉଡ଼ୁଛି? ଆକାଶରେ ପକ୍ଷୀଟିଏ ଉଡ଼ୁଛି। ଏହିପରି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ମଧ୍ୟ ଅଭ୍ୟାସ କରିବା, ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା। ଭାରତ ମାତା କି ଜୟ।